बुलेटिन आरंभ करिबा टोकियो ओलंपिक संपर्कित खबर रो। टोकियो ओलंपिक्स रे हाई वोल्टेज मैच ब्रोंज पदक पई जोरदार लड़ाई पुरुष हॉकी रे जर्मनी सहित भारतीय पुरुष दलर कड़ा टक्कर चली। प्रथम क्वार्टर खेल शेष पर जर्मनी 1-0 गोल रे आगुआ थिला। हेले द्वितीय क्वार्टर खेल प्रथम भारत गोल स्कोर करी मैच को बराबर करिवार सफल होई। ए मैच जीतिले टोकियो ओलंपिक्स रे भारत ब्रोंज मेडल पक्का करिवो। सेपटे पुरुष हॉकी रो फाइनल ऑस्ट्रेलिया एवं बेल्जियम मध्ये हेबो मैच। ओलंपिक रे बॉक्सिंग रे ब्रोंज विजेता लवलीना बोरगोहेन को अभिनंदन जनाईछंती बालुका शिल्पी सुदर्शन पटनायक। बालुका शिल्पी सुदर्शन पटनायक पूरी बेलाभूमि एक आकर्षणीय बालुका कलाकृति निर्माण करिछंती। बालुका कला माध्यम रे लवलीना को अभिनंदन जनाईछंती। लवलीना पदक जीति देश को गर्वित करिछंती। भारत पई बॉक्सिंग रे ब्रोंज पदक विन करछंती लवलीना जी, तंको अमर बालुका चित्रकला माध्यम रे बहुत बहुत अभिनंदन जनाउछु। एवं विशेष करी आमे जो बॉक्सिंग ग्लोब जो ग्लोब रे से खेलिथिले आज सही ग्लोब्स रो आमे एक बाली रे निर्माण करछु जहार लंबा 10 फुट रही उच्चता 5 फुट रही प्राय 8 टन बाली लगी। परवर्ती खबर को आसवा भुवनेश्वर डेंगू टेंशन। कोरोना परे एबे डराउछ डेंगू। राजधानी रे प्रतिदिन 50 रु अधिक रोगी चिन्हट होतबारु चिंता बढ़ी जाइछि। गोटे पटे गोटे बस्ती को माड़ी चली डेंगू। आक्रांतक संख्या 700 टपिलानी। बीएमसी पक्षरु मशा दुहा बूस्ट कटिंग एवं सफेई को गुरुत्व दिया जाउछि। हेले नियंत्रण को आसुनी डेंगू। 815 टी स्थान रे डेंगू रा लार्वा को चिन्हट करा जाइछि। कैपिटल हॉस्पिटल रे स्वतंत्र डेंगू वार्ड सहित टेस्टिंग एवं स्वतंत्र रूम रो व्यवस्था करा जाइछि। ते बस्ती उपरे ध्यान दिया जाउ नाही बोली बस्ती सुरक्षा मंच अभियोग करिछि। तो राजधानी डेंगू टेंशन। बीएमसी पक्ष कौन सब पदक्षेप नि विशेष करके बस्ती उपरे केते दूर फोकस करा जाउछि कौन प्रतिक्रिया आसुछि अधिक अपडेट पई निरुपमा बेहरा आम प्रतिनिधि आम सहित सीधा सड़क आलोचना पई जोड़ी होती। निरुपमा राजधानी रे वर्तमान डुआल चैलेंज गोटेपटे कोरोनार कहर सरी नथिबा बळे एबे डेंगू लोकमानक चिंता को बढ़ाई देलानी। तो जानिबाकु चाहिबो कि जो जो अंचल रे डेंगू बेसी मात्रा रे चिन्हट होउछन्ती डेंगू रोगी तापर केते दूर बीएमसी पक्षरु फोकस करा जाउछि एवं जेहेतु संभ्रांत अंचल रु बस्ती को वर्तमान माडिलानी डेंगू तो बस्ती उपरे केते दूर फोकस करा जाउछि। निश्चित भाव में देखूँ जदि आम डेंगू कथा कह प्रथम ये राजधानी भुवनेश्वर डेंगू चिन्हट होता से प्रथम नीलाद्री बिहार और शैलश्री बिहार अर्थात वार्ड नंबर 7, 15, 16 अधिक डेंगू रोगी चिन्हट होता बीएमसी पक्षर जना जाता। परवर्त समय से ही सब अंचलगुड़े किभली भाव डेंगूर वंश को लोप अर्थात किभली भाव में डेंगू अधिक न व्यापी से बीएमसी जथेष परिमाणर आम जदि कह पदक्षेप नहीं कि धीरे क्रमशः आम जब देखा राजधानी रे वर्तमान डेंगू एक मारात्मक रोग भाव में व्यापार चली बेले कोरोना पर डेंगू एवं साधारण लोकों पर एक चिंतार विषय पलटि केवल साधारण लोकों पर कहीं बीएमसी एक प्रकार चैलेंज हो गत अतिरिक्त कमिश्नर निजे कहते तेज दिनक प्राय आम जब देखा 50 जन डेंगू रोगी चिन्हट होता बेले गत 24 घंटे 47 जन डेंगू रोगी चिन्हट होती। सेपटे संख्या बर्तमान जदि आम देखा 761 पहुंची अर्थात मोट डेंगू रोगी संख्या बर्तमान 761 रही। सेपटे प्रत्येक दिन 50 रु 60 डेंगू रोगी चिन्हट होगा एक प्रकार चिंतार कारण पलटि कारण जो भाव में बीएमसी कहि प्रति दिन विभिन्न वार्ड बुली फगिंग बा मशा धुआं दिया जाउछि बूस्ट कटिंग करा जाउछि सफेई बा परिमेल व्यवस्था उपरे गुरुत्व दिया जाउछि किंतु अपर पक्ष रे समांतरल भावे हम जो देखिबा डेंगू रोगी मध्य बढ़ी बढ़ी चालिचंती। तो निश्चित भाव रे केउठी ना केउठी बीएमसी रो जो तत्परता रहिछि ताहा देखिबा को मिलु नाही बोली अन्य पक्ष रे बस्ती बासिंदा को पक्षरु मध्य अभिजोग करा जाउछि। केवल मुख्य रास्ता गलिकंदी बा आखि देखाणिया जो रास्ता अछि सेठी प्रत्येक दिन मशा धुआं बुलुछि गाड़ी बुलुछि बीएमसी रो गाड़ी बुलुछि
सचेतनता कार्यक्रम होउची किंतु वर्तमान सुधा बस्ती रे कोनोसी प्रकार काम मो हेइनै बोली बस्ती पक्षरु अभिजोग होउची सेपटे बस्ती रे मध्ये आरंभ होलानी डेंगू रोग से निश्चित भाबरे बीएमसी सफेई बा परिमल व्यवस्था हो किंबा सचेतनता कार्यक्रम हो किभली भाबरे गोटे डेंगू रोगी केउठी जाई निजर टेस्ट कराइबो किभली भाबरे निजर जत्न नबो एहा सह जेउ स्वतंत्र टीम गठन होईची जहां अतिरिक्त कमिश्नर कहुथिले जे बीएमसी कर्तृपक्षक सह जो 36 जन रही मेडिकल ऑफिसर रही सहर जो सिटी हेल्थ ऑफिसर माने रही गोटे स्वतंत्र कमिटी गठन करपट को जाऊँच लोक बुझाऊँ डेंगू जदि प्रथम क्या हुए किभली भाव से पदक्षेप ने क्योंकि टेस्ट कराइबे कौन तार प्रतिकार से सबू बस्ती में बर्तमान सुधा आरंभ होना बोली जहाँ बस्ती सुरक्षा मंच पक्ष अभोग कर बस्ती बासिंदा कहवा कथा बीएमसी पाद आद कौन बस्ती में पड़ूना केवल विभिन्न वार्ड मानक बुली लोक सचेतन विभिन्न कार्यक्रम विभिन्न पदक्षेप निश्चित भाव में गोटे पटे अभोग अंपटे डेंगू रोगी जेहेतु बाहर बीएमसी गोटे बड़ चैलेंज किंतु जेभली पदक्षेप नेबा कथा डेंगू को नियंत्रण करने बीएमसी से भली आखि दृश्य पदक्षेप नि जहाँ को राजधानी असंतोष देखा मिली धन्यवाद निरुपमा आप समस्त सूचना। कोरोना संक्रमण कमिबा परे ब्रह्मपुर सहर रे खुलिछि समस्त मंदिर दीर्घ दिन होला मंदिर बंद रहितबा जकु साधारण लोक माने ठाकुरंकु दर्शन करि पर नथिले एथि सहित मंदिर सहित जोडी होई रहितबा अनेक व्यवसायी मध्य हात बांधी घरे बसी रहितले वर्तमान राज्य सरकारक पक्षरु मंदिर खोलिबा पई अनुमति मिलितबारु पूजकंक ठरु आरंभ करी भक्त माने बेस खुशी अछन्ति। दीर्घ तीन मास परे मंदिर खोलिला भक्त माने केते खुशी अछंती विशेष करके मंदिर उपर निर्भर करतुवा व्यवसायक भितरे कोन प्रतिक्रिया सामना कासुची ए संपर्क रे अधिक आलोचना करिया पई ब्रह्मपुर जोडी होइछंती प्रतिनिधि कलाश कलाश जेतु तीन मास तरीकी कोरोना संक्रमण पई मंदिर सब बंद रहितला तीन मास परे मंदिर खोलिछि भक्त भगवान को मिलन हेउछि त कोन प्रतिक्रिया सामना कासुची पूजक कोन कहउछंती एवं भक्त माने केते खुशी अछंती एवं विशेष करकी जो व्यवसायी माने मंदिर उपर निर्भर करकी घरे बसी रहउथिले हात बांधिकी माने वर्तमान रे एभळि निष्पत्ति को किभळि देखुछंती आदर निहाते अब स्वागतिक समस्त मध्य खुशर माहौल देखियो मिलची जेहेतु भक्त माने भगवान सहित मिलन हो नथिले देखि पार नथिले जहा फळ रे गेट रु मंदिर गेट रु ही बाहर दर्शन करी फेरी जाउथिले किंतु वर्तमान जेहेतु मंदिर खोला आइछि एवं भक्त माने मध्य मंदिर रे ठाकुर को दर्शन मध्य करछंती किंतु किछि मध्य आ कटकणा रहछि तेबे आमे बतान छ ब्रह्मपुर सहर जहाँकि कटपेड़ा जगन्नाथ मंदिर अच्छे और एठार मध्य महाल देखा पड़े सकाल सकाल टे सामान्य तुम फांका रही है और जो नीति नियम रही है नीति नियम अनुसार पूजा अर्चना करते पचार बुझा कि जहाँकि जो मैंने रही लोक अच्छा से पचार बुझा कि कौन कहे जेहतु मंदिर खोलने निम्ते अनुमति दिखाई है किमी मंदिर खोली कौन नियम रही मंदिर खाली भक्त मान खोलाई भक्त मैं भोग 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 कर भोग भद्र आसवे कि भोग मत बाहर जीवन जहाद्वारा कि संपर्क हाथ को हाथ संपर्क रही गहल रही सांगे सांगे आस दर्शन कर पड़े भल पदक्षेप दिखाई कि मंदिर खोलिया द्वारा आत्मा शांति प्राप्त होगवान देखापी जो भावना था भक्त मान से भावना दूर होती जगन्नाथ भगवान गोटे दुख था भक्त मो पा आसूना जगन्नाथ दुख दूर होती तेणु भक्ति भग भक्ति भक्ति आ जगन्नाथ भितर जो प्रेम भाव सृष्टि बहुत खुश लगी कि गहल एस प्रायत यह मस जगह गहल हुए नहीं खाली बड़ एकादशी जगह पड़े भाद्र मस से दिन गहल टी हम ना आम किसी मंदिर गहल होगा संभावना नहीं डेली प्रत्येक लोक जो साहब आस दिन कोड़े तीस लोग दर्शन कर भक्त मान भगवान को देखी पार ना किम लगुला बर्तमान भगवान दर्शन करने लगी मानने भक्ति मान भक्त मैंने खुशी अच्छा भोग राग ना आसिक प्रतिदिन दर्शन कर बड़ खुशी समस्त मंदिर खुशी किसी भक्त मान पचर बुझे आज कौन कहे के दिन है आसी ना माँ को ठाकुर को दर्शन कर मुंडिया मारे पड़ा बाहर ठेकिन दर्शन ठाकुर दर्शन कर भगवान कृपा रहा न हो भगवान को मुंडिया मार्थ आसिक सब कटका
ମନ୍ଦିର ଆସୁ ଆଉ କଟକଣା ପାଳନ ମାସ୍କ ପିନ୍ଧିକି ତ ଆସୁଛୁ ସବୁବେଳେ ସମସ୍ତେ ସେଇ ପ୍ରକାର ନିୟମ ରହିଛି ସେ ନିୟମ ପାଳନ କ'ଣ କହିବେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ଯେଉଁମାନେ କଟକଣାକୁ କେମିତି ପାଳନ କରିବା ପାଇଁ ଆପଣ କହୁଛନ୍ତି ମାସ୍କ ପିନ୍ଧିକି ଆସି ସାନିଟାଇଜ୍ କରିକି ଆସିକି ମାସ୍କ ପିନ୍ଧିକି ଆସୁଛନ୍ତି ଆସିକି ମନ୍ଦିର ବେଢ଼ା ଦର୍ଶନ କରିକି ଯାଇଥାଉଛନ୍ତି ଭୋଗ ଭୋଗ ମନା କରାହେଉଛି ଏବେ ସେ ଭଗବାନ ଚାଲିଛି କାର୍ଯ୍ୟ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତା ଆଜ୍ଞା ହଁ ମାସ୍କ ପିନ୍ଧିବା ବାଧ୍ୟତା କରାଯାଇଛି ନିହାତି ଭାବେ ସ୍ୱାଗତିକ ଶୁଣୁଥିଲେ ଯାହାକି ପ୍ରତିକ୍ରିୟା ରହିଥିଲା ଲୋକମାନଙ୍କ ଠାରୁ ଭକ୍ତମାନଙ୍କ ଠାରୁ ଆରମ୍ଭ କରି ପରିଚାଳନା କମିଟି ଏବଂ ପୂଜକମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି କାରଣ ଦୀର୍ଘ ସମୟର ବ୍ୟବଧାନ ପରେ ବ୍ରହ୍ମପୁର ସହରର ମନ୍ଦିର ମଧ୍ୟ ଖୋଲିଛି ଏବଂ ମନ୍ଦିରରେ ଯେହେତୁ ଭୋଗରାଗ ପାଇଁ ସମ୍ପୂର୍ଣ୍ଣ ମଧ୍ୟ କଟକଣା ରହିଛି ସେହି କଟକଣାକୁ ମଧ୍ୟ ଲୋକମାନେ ଯେଉଁ ରହିଛନ୍ତି ଭକ୍ତମାନେ ମଧ୍ୟ ପାଳନ କରୁଛନ୍ତି କେବଳ ଠାକୁରଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ଆଉ ଅନ୍ୟ କୌଣସି ପ୍ରକାର ଯାହାକି ପୂଜାପାଠ ଠାରୁ ଆରମ୍ଭ କରି ଭୋଗରାଗର ମଧ୍ୟ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ଯାହାକି ନିଷେଧ କରାଯାଇଛି ଏବଂ ସେହି ପ୍ରକାର ଯାହାକି କାର୍ଯ୍ୟକ୍ରମ ମଧ୍ୟ ମନ୍ଦିର ପରିଚାଳନା କମିଟି ମୁଖ୍ୟରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେହି ସମସ୍ତ ନିର୍ଦ୍ଦେଶକୁ ମଧ୍ୟ ଭକ୍ତମାନେ ମଧ୍ୟ ପାଳନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବେ ଯାହାକି ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଭକ୍ତମାନେ ଦେଖିବାକି ଠାକୁରଙ୍କ ଦର୍ଶନ କରିଛନ୍ତି ଏବଂ ଏଭଳି ନିଷ୍ପତ୍ତିକୁ ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି ଯେହେତୁ 3 ମାସ ପରେ ମନ୍ଦିର ପ୍ରବେଶ ପାଇଁ ଭକ୍ତମାନଙ୍କୁ ଅନୁମତି ମିଳିଛି ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ ସେପଟେ କଟକ ସହରର ସମସ୍ତ ଧର୍ମାନୁଷ୍ଠାନ ଆଜିଠାରୁ ଖୋଲିଲା ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ଗତକାଲି ସିଏମ୍ସି ନିର୍ଦ୍ଦେଶାବଳୀ ଜାରି କରିବା ପରେ ଆଜି ସକାଳୁ ସହରର ସମସ୍ତ ଧର୍ମାନୁଷ୍ଠାନ ଖୋଲିଛି ସକାଳୁ 6ଟାରୁ ରାତି 8 ପର୍ଯ୍ୟନ୍ତ ଧର୍ମାନୁଷ୍ଠାନଗୁଡ଼ିକ ଖୋଲା ରହିବାକୁ ଥିବାବେଳେ କୋଭିଡ୍ ନିୟମ ଅନୁଯାୟୀ ଶ୍ରଦ୍ଧାଳୁମାନେ ଧର୍ମାନୁଷ୍ଠାନଗୁଡ଼ିକରେ ପ୍ରବେଶ କରିପାରିବେ ବୋଲି ସିଏମ୍ସି ନିଷ୍ପତ୍ତି ନେଇଛି କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ୍ ଅର୍ଥାତ୍ ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ ଧର୍ମାନୁଷ୍ଠାନଗୁଡ଼ିକରେ ମାସ୍କ ପିନ୍ଧିବା ସହିତ ଥର୍ମାଲ୍ ସ୍କ୍ରିନିଂ କରାଯିବା ସହ ରୋଗଗ୍ରସ୍ତ ବ୍ୟକ୍ତି ବୃଦ୍ଧ ବ୍ୟକ୍ତି ଗର୍ଭବତୀ ମହିଳା କିମ୍ବା 10 ବର୍ଷରୁ କମ୍ ପିଲାମାନେ ଧାର୍ମିକ ଅନୁଷ୍ଠାନର ପରିଦର୍ଶନ ନ କରିବାକୁ ପରାମର୍ଶ ଦିଆଯାଇଛି ଧାର୍ମିକ ଅନୁଷ୍ଠାନ କିମ୍ବା ପୂଜାପାଠ ପରିସରରେ କୌଣସି ପ୍ରସାଦ ଭୋଗ ସେବା ହେବ ନାହିଁ ସାମାଜିକ ଦୂରତା ବଜାୟ ରହିବା ସହିତ ପରିସରରେ ସର୍ବାଧିକ 50 ଜଣ ପ୍ରବେଶ କରିପାରିବେ ଭକ୍ତମାନେ କେତେ ଦୂର ଖୁସି ଅଛନ୍ତି ଯେହେତୁ 3 ମାସ ଦୀର୍ଘ 3 ମାସ ପରେ ମନ୍ଦିର ସବୁ ଖୋଲିଲା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ବର୍ତ୍ତମାନ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ନବେଶ କଟକ ସହରର ସମସ୍ତ ଧର୍ମାନୁଷ୍ଠାନ ଆଜିଠାରୁ ଖୋଲିଛି ତ ସିଏମ୍ସି ପକ୍ଷରୁ କ'ଣ ସବୁ କଟକଣା ରହିଛି ଏବଂ ଯେହେତୁ ଦୀର୍ଘ ଦିନ ପରେ ମନ୍ଦିର ଖୋଲିଛି ଭକ୍ତମାନେ କେତେ ଖୁସି ଅଛନ୍ତି ଦେଖନ୍ତୁ ନିହାତି ଏବେ ଭକ୍ତ ବା ଶ୍ରଦ୍ଧାଳୁ ସମସ୍ତେ ଖୁସି ପ୍ରକାଶ କରିଛନ୍ତି କାରଣ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯୋଉ ବ୍ୟବଧାନ ଥିଲା ବେଶ ଲମ୍ବା ଥିଲା ଏବଂ 3 ମାସର ବ୍ୟବଧାନ ଥିଲା ତେଣୁ ନୂଆ କରି ଯୋଉ ଗାଇଡଲାଇନ୍ ସିଏମ୍ସି ପକ୍ଷରୁ ଜାରି କରାଯାଇଛି ସେ ଗାଇଡଲାଇନ୍ ମୁତାବକ ଆଜି ସକାଳୁ କଟକ ସହର ସମସ୍ତ ଧର୍ମାନୁଷ୍ଠାନ ଖୋଲିଛି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ମଧ୍ୟ ଖୋଲିଛି ତେବେ ଯାହା ବ୍ୟବସ୍ଥା ରହିଛି ସିଏମ୍ସିର କୋଭିଡ୍ ପ୍ରୋଟୋକଲକୁ ସମ୍ପୂର୍ଣ୍ଣ ଭାବେ ମାନିବେ ମନ୍ଦିର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ବା କର୍ମକର୍ତ୍ତା ରହିଛନ୍ତି ତେବେ ଥର୍ମାଲ୍ ସ୍କ୍ରିନିଂ ହେବ ଏବଂ ମାସ୍କ ବାଧ୍ୟତାମୂଳକ କରାଯାଇଛି ଅତି ବେଶୀରେ ଦର୍ଶନ ଯୋଉ ବ୍ୟବସ୍ଥା ହୋଇଛି ସର୍ବାଧିକ 50 ଜଣ କିମ୍ବା ହାଫ୍ ଅଫ୍ ଦି କହିବା ଯେ ତାଙ୍କର ମନ୍ଦିର ପରିସର ଥିବା ଜାଗାର ଲୋକ ହିଁ ଦର୍ଶନ କରିପାରିବେ ସମ୍ପୂର୍ଣ୍ଣ ଲୋକଙ୍କୁ 100% ଲୋକଙ୍କୁ ଛାଡ଼ିବା ପାଇଁ ମନା କରାଯାଇଛି ଏହା ସହିତ ଭୋଗ ହୋଇପାରିବ ନାହିଁ ପ୍ରସାଦ ସେବନ କରିପାରିବେ ନାହିଁ ଦୂରରୁ ମନ୍ଦିରକୁ ଦର୍ଶନ କରିବେ ପ୍ରିୟଙ୍କୁ ମଧ୍ୟ ଛୁଇଁବାର ବାରଣ କରାଯାଇଛି ତେବେ କେବଳ କଟକ ଚଣ୍ଡୀ ମନ୍ଦିର ନୁହେଁ ବରଂ କିମ୍ବା ମନ୍ଦିର ନୁହେଁ କଟକର ଅନ୍ୟ ଯୋଉ ଧର୍ମାନୁଷ୍ଠାନ ଗୁଡ଼ିକ ରହିଲା ଯେମିତିକି ଗୀର୍ଜା ରହିଛି ଏବଂ ମସଜିଦ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଲୋକମାନେ ଯିବା ଆରମ୍ଭ କଲେଣି ତେଣୁ ସବୁଠୁ ବଡ଼ କଥା ବର୍ତ୍ତମାନ ସ୍ୱାଗତ ହେଉଛି ଯେ ଏଠି କେମିତି କୋଭିଡ୍ ନିୟମକୁ ପାଳନ କରାଯାଉଛି ସେ ତାହା କେବଳ ମନ୍ଦିର ପ୍ରଶାସନର ଦାୟିତ୍ୱ ନୁହଁ ବରଂ ନିରୀକ୍ଷଣ କରିବା ଦାୟିତ୍ୱ ସିଏମ୍ସି ଏବଂ ପୋଲିସର ତେଣୁ ପୋଲିସକୁ ମଧ୍ୟ ନିୟମିତ ଭାବେ ନିର୍ଦ୍ଦେଶ ଦିଆଯାଇଛି ଯେ ମନ୍ଦିରଗୁଡ଼ିକୁ ଯାଇ ଯାଞ୍ଚ କରିବା ପାଇଁ ଏବଂ ଯଦି କେଉଁଠି ବି ଖିଲାପି ସାମ୍ନାକୁ ଆସିବ କମିଶନର ପୋଲିସ ମଧ୍ୟ ସିଏମ୍ସି ଅଧିକାରୀଙ୍କ ସହ ସେଠି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ତେଣୁ ଆଶା କରାଯାଉଛି ସମସ୍ତ ଯଦି ନିୟମ ମାନି ଚଳିବେ ଆଉ ବନ୍ଦ ହେବା ନେବାର ଯୋଉ ଆଶଙ୍କା ରହିଛି ତାହା ରହିବନି ଏବଂ କୋଭିଡ୍ ସଂକ୍ରମଣ ଯେହେତୁ କମିଥିବାରୁ ଲୋକମାନେ ସହଜରେ ଯାଇ ପ୍ରାର୍ଥନା କରିପାରିବେ ଏବଂ ଦିଅ ଦର୍ଶନ ମଧ୍ୟ କରିପାରିବେ ନିଶ୍ଚିତ ଭାବରେ ଦୀର୍ଘ ଦିନ ପରେ ଦେଖିବାକି ସବୁ ଧର୍ମାନୁଷ୍ଠାନ ଖୋଲିଛି ଯାହାକୁ ନେଇକି ଭକ୍ତ ଭଗବାନଙ୍କ ମିଳନ ଏବଂ ସମସ୍ତେ ଖୁସି ମଧ୍ୟ ଅଛନ୍ତି ଧନ୍ୟବାଦ ନବେଶ ଆପଣଙ୍କ ତମାମ ସୂଚନା ପାଇଁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟ୍ର ସବୁ ପ୍ୟାକ୍ ସହ ବାନ୍ଧୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର ଅଗରବତୀ ହୋ ତୁମ ମଧୁକୁ ମଧୁକୁ। ନ୍ୟୁଜ୍ ହେଡ୍‌ଲାଇନ୍ସ ର ପ୍ରାୟୋଜକ ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା। ନ୍ୟୁଜ୍ ହେଡ୍‌ଲାଇନ୍ସ ର ପ୍ରାୟୋଜକ ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା। 2019 ଇମ୍ରାନ୍ ଖାନ୍ଙ୍କ ପାକିସ୍ତାନ ତେହରିକ ଏ ଇନ୍ସାଫ ସରକାର ଘୋଷଣା କରିଥିଲା। ଉପନିବେଶବାଦ ପ୍ରଥା ଭଙ୍ଗ କରିବା ଏବଂ ମାତ୍ରାଧିକ ବ୍ୟୟ ହ୍ରାସ କରିବା ପାଇଁ ରାଜ୍ୟପାଳମାନେ ମଧ୍ୟ ରାଜଭବନରେ ରହିବେ ନାହିଁ ବୋଲି ପାକିସ୍ତାନ ସରକାର ଘୋଷଣା କରିଥିଲେ। କରୋନା ସଙ୍କଟ ଭିତରେ ଆମେରିକାରେ ଦେଖାଯାଇଛି ଆଉ ଏକ ନୂଆ ବିପଜ୍ଜନକ ଭାଇରସ। ଏହି ଭାଇରସ ଛୋଟ ପିଲାଙ୍କୁ ଆକ୍ରମଣ କରୁଛି, ଖାସ କରି ନବଜାତ ପିଲାଙ୍କୁ ଏହି ଭାଇରସଠାରୁ ରହିଛି ବିପଦ। ଆମେରିକାରେ ଦେଖାଯାଇଥିବା ଏହି ନୂଆ ସମସ୍ୟାକୁ ରେସିପ୍ରୋଟେରିସିନ୍ସିଅଲ ଭାଇରସ ବା ଆର୍ଏସ୍ପି କୁହାଯାଉଛି। ଏହି ଭାଇରସର ସଂକ୍ରମଣ ତୀବ୍ର ଅଟେ। ଏହା ନବଜାତ ଶିଶୁଙ୍କଠାରୁ ଆରମ୍ଭ କରି 17 ବର୍ଷ ବୟସ୍କ ପିଲାଙ୍କୁ ଶିକାର କରୁଛି। ନ୍ୟୁୟର୍କ ଟାଇମ୍ସର ରିପୋର୍ଟରେ ସେଣ୍ଟର ଫର୍ ଡିଜିଜ୍ ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର ସ୍ୱାଗତ। ଭିଡ଼ ନିୟନ୍ତ୍ରଣ ପାଇଁ ଚିଠି, ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ପର୍ବପର୍ବାଣୀରେ ଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ମହରମ ଓନାମ ଜନ୍ମାଷ୍ଟମୀରେ ଭିଡ଼ ନିୟନ୍ତ୍ରଣ ପାଇଁ ଚିଠି, ସେହିପରି ଗଣେଶ ପୂଜା ଦୁର୍ଗା ପୂଜାରେ ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଏଯାଏଁ କରୋନା ଯାଇନି, ତେଣୁ ଭିଡ଼ ନିୟନ୍ତ୍ରଣ ପାଇଁ କୁହାଯାଇଛି। ଅଧିକ ଲୋକଙ୍କ ଭିଡ଼ ଜମିଲେ ସଂକ୍ରମଣ ବଢ଼ିବ ବୋଲି ଚେତାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କରୋନା ଏବେ ବି ଯାଇନି, ଆମ ଆଖପାଖରେ ଅଛି, ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଲୋକମାନେ ପୁଣି ଢିଲା ହୁଅନ୍ତି, କୋଭିଡ୍ ଗାଇଡ୍ଲାଇନ୍ ପାଳନ ନ କରନ୍ତି, ତେବେ ରାଜ୍ୟରେ ପୁଣି ସମ୍ପୂର୍ଣ୍ଣ ଲକ୍ଡାଉନ୍ ଜାରି କରିବାକୁ ବାଧ୍ୟ ହେବେ ରାଜ୍ୟ ସରକାର। କରୋନାର ତୃତୀୟ ଲହର ଆସିପାରେ ବୋଲି ବିଶେଷଜ୍ଞ ଓ ବୈଜ୍ଞାନିକମାନେ ସତର୍କ କରିସାରିଲେଣି। ବିଶ୍ୱର ବିଭିନ୍ନ ସ୍ଥାନରେ ତୃତୀୟ ଲହର ଭୟଙ୍କର ହେବାରେ ଲାଗିଲାଣି। ଏଭଳି ସ୍ଥିତିରେ କୋଭିଡ୍ ନିୟମ ପାଳନରେ ଅବହେଳା କଲେ ପୁଣି ସ୍ଥିତି ଗୁରୁତର ହୋଇପାରେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଖିବାକୁ ମିଳୁଛି ଅନ୍ଲକ୍ ପରେ ମାର୍କେଟ୍ରେ ବହୁତ ଭିଡ଼ ହେଉଛି, ଏହା ଅତି ବିପଦପୂର୍ଣ୍ଣ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପରିଶ୍ରମ ଯୋଗୁଁ ଅନ୍ୟ ରାଜ୍ୟ ତୁଳନାରେ ଏବେ ଓଡ଼ିଶା ଭଲ ସ୍ଥିତିରେ ଅଛି। ଆଗକୁ ନିରାପଦ ଭାବରେ ଜୀବନ ସହିତ କିପରି ଜୀବିକା ଚାଲିବ ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ଲୋକେ ଦାୟିତ୍ୱପୂର୍ଣ୍ଣ ବ୍ୟବହାର କଲେ କରୋନାର ତୃତୀୟ ଲହରକୁ ରୋକାଯାଇପାରିବ। ତେଣୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଜୀବନ ଓ ଜୀବିକା ଉଭୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ଧୀରେ ଧୀରେ ସବୁ ଅନ୍ଲକ୍ କରୁଛି। ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ କରି ଦେବାକୁ ଚାହେଁ ଯେ କୋଭିଡ୍ ବିପଦ ଏ ପର୍ଯ୍ୟନ୍ତ ଦୂର ହୋଇନାହିଁ। କରୋନା ଭାଇରସ୍ ଏବେ ବି ଆମ ଆଖ ପାଖରେ ଲୁଚି ରହିଛି। ରୂପ ବଦଳାଇ ଗୁରୁତ୍ୱର ଆକ୍ରମଣ କରିବାର ଶକ୍ତି ମଧ୍ୟ ତାର ରହିଛି। ତେଣୁ ଆମେ ଆମର ସତର୍କତାର କେବେ ବି ଢିଲା କରିବା ଉଚିତ ନୁହେଁ। ଆମେ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛୁ। ଆମେ ଯଦି ଅନୁଭବ କରିବୁ ଯେ ଲୋକମାନେ କୋଭିଡ୍ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ କମ୍ପ୍ଲିଟ୍ ଲକ୍ଡାଉନ୍ ଘୋଷଣା କରିବାକୁ ଆମେ ବାଧ୍ୟ ହେବୁ। ଏହାଦ୍ୱାରା ବହୁ ଲୋକଙ୍କର ଅସୁବିଧା ହେବ, କିନ୍ତୁ ଯଦି ଆମ ପାଖରେ ଏହା ବ୍ୟତୀତ ଅନ୍ୟ କିଛି ବିକଳ୍ପ ନ ଆସେ, ତେବେ ଆମେ ବାଧ୍ୟ ହୋଇ ପୁଣି ଥରେ ଲକ୍ଡାଉନ୍ କରିବାକୁ ନିଷ୍ପତ୍ତି ନେବୁ। ନିଷ୍ପତ୍ତି ଆପଣମାନଙ୍କ ହାତରେ।
କଟକ ସହରରେ ସରକାରଙ୍କ ଦ୍ୱାରା ଅନୁମୋଦିତ 9 କୋଭିଡ୍ ହସ୍ପିଟାଲରୁ 7 ବନ୍ଦ ହୋଇଛି। କେବଳ ଏସ୍ସିବି ଓ ଅଶ୍ୱିନୀ କୋଭିଡ୍ ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ଚାଲିଛି। 7 ହସ୍ପିଟାଲ ବନ୍ଦ ପରେ ଏବେ ଏସ୍ସିବି ଉପରେ ଚାପ ବଢ଼ିଛି। ତୃତୀୟ ଲହର ଆସୁଥିବା ବେଳେ ଗୁରୁତର କୋଭିଡ୍ ରୋଗୀଙ୍କ ପାଇଁ ଏସ୍ସିବିରେ ଅଧିକ 40 ଭେଷ୍ଟିଲେଟର ସହିତ ଆଇସିୟୁ ବେଡ୍ ପ୍ରସ୍ତୁତ କରାଯାଉଥିବା କର୍ତ୍ତୃପକ୍ଷ କହିଛନ୍ତି। କଟକରେ କମିଲା ସରକାରଙ୍କ ଅନୁମୋଦିତ ଘରୋଇ କୋଭିଡ୍ ହସ୍ପିଟାଲ ସଂଖ୍ୟା। 9 ମେଡିକାଲ ବଦଳରେ ଏବେ 2 ମେଡିକାଲରେ କୋଭିଡ୍ ରୋଗୀଙ୍କୁ ମିଳିବ ଚିକିତ୍ସା। ସେ ମଧ୍ୟରେ ରହିଛି କଟକ ଏସ୍ସିବି ବଡ଼ ମେଡିକାଲ ଏବଂ ଅଶ୍ୱିନୀ କୋଭିଡ୍ ହସ୍ପିଟାଲ। କଟକରେ କରୋନା ରୋଗୀ ହ୍ରାସ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ମାତ୍ର ଅନ୍ୟ ଜିଲ୍ଲା ତୁଳନାରେ କଟକ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଅଧିକ ରହୁଛି। ଏପରିକି ତୃତୀୟ ଲହର ଆସିବା ଆଶଙ୍କା ଥିବାରୁ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ବୋଲି କହିଛନ୍ତି ଚିକିତ୍ସା ବିଶେଷଜ୍ଞ। କୋଭିଡ୍ର ଯେଉଁ ରୋଗୀଙ୍କର ସଂଖ୍ୟା ଯଥେଷ୍ଟ କମି ଆସିଛି, ସଂକ୍ରମଣର ସଂଖ୍ୟାକୁ ଆଖିରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଆବଶ୍ୟକତା ନାହିଁ ତାହେଲେ ଅଧିକ ସଂଖ୍ୟକ ହସ୍ପିଟାଲ ବର୍ତ୍ତମାନ ଦରକାର ଅନୁଭବ ଆମେ କରୁନୁ, ସେଥିପାଇଁ ଏଇ 2 ହସ୍ପିଟାଲକୁ ଆମେ ପ୍ରାଧାନ୍ୟ ଦେଇଛୁ। କଟକ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରୁ ରୋଗୀ କଟକ ଆସି ଚିକିତ୍ସିତ ହେବା କେତେ ସୁବିଧା ଏବଂ ତା ପାଇଁ କି କ'ଣ ବ୍ୟବସ୍ଥା ଅଛି ସେଇଟା ଯଦି ସରକାର ଠିକଣା କରୁଛନ୍ତି ତେବେ ବନ୍ଦ କଲେ କିଛି କ୍ଷତି ନାହିଁ, କିନ୍ତୁ ପ୍ରସ୍ତୁତ ରହିବାକୁ ପଡ଼ିବ ଯେ ପୁଣି ଥରେ ଖୋଲିବା ଦରକାର ପଡ଼ିପାରେ। ପ୍ରଥମ ଲହର ପରେ ଦ୍ୱିତୀୟ ଲହରକୁ ନେଇ ବଢ଼ିଥିଲା ଚିନ୍ତା। ରୋଗୀଙ୍କ ଚିକିତ୍ସା ପାଇଁ କଟକ ସହରରେ 9 କୋଭିଡ୍ ହସ୍ପିଟାଲ ଖୋଲାଯାଇଥିଲା। ଏସ୍ସିବିରେ ସାଧାରଣ ବେଡ୍ ସଂଖ୍ୟା 600 ବୃଦ୍ଧି କରାଯାଇଥିବା ବେଳେ ଆଇସିୟୁ ସଂଖ୍ୟା 104 ରହିଥିଲା। ବର୍ତ୍ତମାନ ସାଧାରଣ ବେଡ୍ ଉପଲବ୍ଧ ଥିବାବେଳେ ଆଇସିୟୁ ବେଡ୍ ଉପଲବ୍ଧ ନାହିଁ। ଏବେ ସମସ୍ତ କୋଭିଡ୍ ହସ୍ପିଟାଲ ବନ୍ଦ ହେବା ପରେ ଏସ୍ସିବିକୁ ଅଧିକ ରୋଗୀ ଆସିବା ସମ୍ଭାବନା ରହିଛି। ଅଧିକ ଗୁରୁତର ରୋଗୀ ଆସୁଥିବାରୁ ଅଧିକ 40 ଭେଷ୍ଟିଲେଟର ସହିତ ଆଇସିୟୁ ବେଡ୍ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଆସନ୍ତା 2 ମଧ୍ୟରେ ପ୍ରଥମେ 10 ଓ ପରେ 30 ବେଡ୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ। ଆଇସିୟୁ ଆମକୁ ଦରକାର, ବହୁତ ପେସେଣ୍ଟ ସିକ୍ ହେଇକି ଆସୁଛନ୍ତି। ତ ବର୍ତ୍ତମାନ ଯେଉଁ ପେସେଣ୍ଟମାନଙ୍କର ଆଇସିୟୁ ଦରକାର ଆମ ପାଖରେ ଆଭେଲେବୁଲ୍ ନାହିଁ, ଆମେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲ କିମ୍ବା ସମ୍ ହସ୍ପିଟାଲ ଏ 2 ଜାଗାକୁ ପଠାଉଛୁ। ଆମେ ଚାହୁଁଛୁ ଆମର ସଂଖ୍ୟାଟାକୁ ବଢ଼େଇ ଦେଲେ ତ ଆମେ ନ୍ୟାଚୁରାଲି ଆଉ କେଉଁ ଜାଗାକୁ ରିଫର କରିବୁନୁ, ସବୁ ପେସେଣ୍ଟ ଏଇଠି ଆଡ଼ଜଷ୍ଟ ହେଇକି ରହିବୁ। ବର୍ତ୍ତମାନ ଆମେ ପ୍ରିପେୟାର ହେଉଛୁ, ଆହୁରି 40 ନମ୍ବର ସବୁ ଆଇସିୟୁ ବଢ଼େଇବୁ। ତୃତୀୟ ଲହରରେ ସଂକ୍ରମଣ ବୃଦ୍ଧି ଆଶଙ୍କା ଥିବାରୁ ଚିକିତ୍ସା ଭିତ୍ତିଭୂମି ଥିବା ଘରୋଇ ମେଡିକାଲ ସହିତ ଯୋଗାଯୋଗ ରଖିଛି ପ୍ରଶାସନ। କଟକରୁ ଦିବେନ୍ଦୁ ମିଶ୍ର, News18 ଓଡ଼ିଆ। ସରକାରୀ ବୀମା କମ୍ପାନୀ କର୍ମଚାରୀଙ୍କ ଭୁବନେଶ୍ୱରରେ ବିକ୍ଷୋଭ। ସରକାରୀ ବୀମା କମ୍ପାନୀଙ୍କୁ କେନ୍ଦ୍ର ସରକାର ଘରୋଇକରଣ କରୁଥିବା ପ୍ରତିବାଦରେ କର୍ମଚାରୀମାନେ ବିକ୍ଷୋଭ କରିଛନ୍ତି। ସର୍ବଭାରତୀୟ ସ୍ତରରେ ହେଉଥିବା ପ୍ରତିବାଦରେ ଓଡ଼ିଶାରେ ଥିବା କେନ୍ଦ୍ରୀୟ ବୀମା କମ୍ପାନୀ କର୍ମଚାରୀ ସାମିଲ ହୋଇଥିଲେ। ଜଏଣ୍ଟ ୟୁନିୟନ ଏବଂ ଆସୋସିଏସନ ଅଫ୍ ପବ୍ଲିକ୍ ସେକ୍ଟର ଜେନେରାଲ ଇନ୍ସୁରାନ୍ସର ମିଳିତ ଫୋରମ ବ୍ୟାନରରେ ଏହି ଆନ୍ଦୋଳନ ହୋଇଥିଲା। 18 ଅଧିକ ଆସୋସିଏସନର କର୍ମଚାରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। 4 ହେଲାଣି ଆମର ବକେୟା ପାଉଣା ଦାବିରେ, ଆମର ୱେଜ୍ ରିଭିଜନ ଦାବିରେ ଆମେ ସଂଘର୍ଷ କରିଆସୁଛୁ। ସେପ୍ରତି ସେମାନେ ସଜାଗ ନୁହନ୍ତି, ସେମାନେ ଆମକୁ ଇଗ୍ନୋର କରୁଛନ୍ତି। ଏହିସବୁ ଦାବିରେ ଆମ ତା ସହିତ ଫ୍ୟାମିଲି ପେନ୍ସନ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଆମର ୱେଜ୍ ରିଭିଜନ ପାଇଁ, ଆମ ସମସ୍ତଙ୍କୁ 1995 ପେନ୍ସନ୍ ସ୍କିମ୍ ଅନ୍ତର୍ଗତ କରିବା ପାଇଁ ଏହି 4-5 ଦଫା ଦାବିରେ ଆମେ ଏଠି ଏକତ୍ରିତ ହୋଇଛୁ। ଟୋକିଓ ଅଲମ୍ପିକ୍ସରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ବ୍ରୋଞ୍ଜ ପଦକ ପାଇଁ ଜୋରଦାର ଲଢ଼େଇ। ପୁରୁଷ ହକିରେ ଜର୍ମାନୀ ସହିତ ଭାରତୀୟ ପୁରୁଷ ଟିମ୍ର କଡ଼ା ଟକ୍କର ଚାଲିଛି। ପ୍ରଥମ କ୍ୱାର୍ଟର ଖେଳ ଶେଷ ପରେ ଜର୍ମାନୀ 1-0 ଗୋଲ୍ରେ ଆଗୁଆ ଥିଲା, ହେଲେ ଦ୍ୱିତୀୟ କ୍ୱାର୍ଟର ଖେଳର ପ୍ରଥମରୁ ଭାରତ ଗୋଲ୍ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଛି। ଏହି ମ୍ୟାଚ୍ ଜିତିଲେ ଟୋକିଓ ଅଲମ୍ପିକ୍ସରେ ଭାରତ ବ୍ରୋଞ୍ଜ ମେଡାଲ ପକ୍କା କରିବ। ସେପଟେ ପୁରୁଷ ହକିର ଫାଇନାଲ ଅଷ୍ଟ୍ରେଲିଆ ଏବଂ ବେଲ୍ଜିୟମ ମଧ୍ୟରେ ହେବ ମ୍ୟାଚ୍। ଟୋକିଓ ଅଲମ୍ପିକ୍ସରେ ଯେଭଳି ଭାବରେ ବ୍ରୋଞ୍ଜ ପଦକ ପାଇଁ ପଡ଼ିଆକୁ ଓହ୍ଲାଇଛି ଭାରତୀୟ ପୁରୁଷ ହକି ଟିମ୍, ଏହି ଐତିହାସିକ ମ୍ୟାଚ୍ରେ ଜର୍ମାନୀ ସହିତ ଟିମ୍ ଇଣ୍ଡିଆର ମୁକାବିଲା ଚାଲିଛି। ଭାରତକୁ ପ୍ରଥମ ଗୋଲ୍ ଦେଇଛି ଜର୍ମାନୀ, କିନ୍ତୁ ପରବର୍ତ୍ତୀ ସମୟରେ ବରାବର ବର୍ତ୍ତମାନ ଭାରତ ଦେଖିବା କି ବରାବର ସ୍ଥିତିରେ ଅଛି। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଛି ଏବଂ ଖେଳାଳିମାନେ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତେବେ ଏହି ପରାଜୟ ଦେଖିବା କି ଯେଭଳି ଭାବରେ ବ୍ରୋଞ୍ଜ ପଦକ ପାଇଁ ଆଶା ରଖିଛନ୍ତି ଭାରତୀୟ ହକି ପ୍ରେମୀ।
ଟୋକିଓ ଅଲମ୍ପିକ୍ସରେ ହାଇଭୋଲ୍ଟେଜ୍ ମ୍ୟାଚ୍ ବ୍ରୋଞ୍ଜ ପଦକ ପାଇଁ ଜୋରଦାର ଲଢ଼େଇ। ପୁରୁଷ ହକିରେ ଜର୍ମାନୀ ସହିତ ଭାରତର ପୁରୁଷ ଦଳର କଡ଼ା ଟକ୍କର ଚାଲିଛି। ପ୍ରଥମ କ୍ୱାର୍ଟର ଖେଳ ଶେଷ ପରେ ଜର୍ମାନୀ 1-0 ଗୋଲ୍ରେ ଆଗୁଆ ଥିଲା, ହେଲେ କି ଦ୍ୱିତୀୟ କ୍ୱାର୍ଟରରେ ଖେଳ ଆରମ୍ଭରୁ ଭାରତ ଦେଖିବା କି ଗୋଲ୍ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଥିଲା। ତେବେ ଜର୍ମାନୀ ଆଉ 2 ଗୋଲ୍ ଦେଇ 3-1 ଆଗୁଆ ରହିଥିଲା, ହେଲେ ଭାରତୀୟ ଟିମ୍ ଜୋରଦାର ପ୍ରତ୍ୟାବର୍ତ୍ତନ କରିଛି। ଲଗାତାର 2 ଗୋଲ୍ ସ୍କୋର 3-3 ଗୋଲ୍ରେ ସମାନ ସ୍ଥିତିକୁ ନେଇ ଆଣିବାରେ ସଫଳ ହୋଇଛି। ତ ଭାରତୀୟ ଖେଳାଳିମାନେ ବେଶ୍ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଶକ୍ତିଶାଳୀ ଟିମ୍ ଜର୍ମାନୀ ସହିତ କଡ଼ା ଟକ୍କର ହେଉଛି ଏବଂ ସଫଳତାର ସହିତ ଭାରତୀୟ ଖେଳାଳିମାନେ ଭଲ ଖେଳୁଛନ୍ତି ଏବଂ ଲଗାତାର 2 ଗୋଲ୍ ସ୍କୋର 3-3 ଗୋଲ୍ରେ ସମାନ ସ୍ଥିତିକୁ ନେଇ ଆଣିବାରେ ସଫଳ ହୋଇଛି ଭାରତୀୟ ଖେଳାଳିମାନେ। ଭାରତ ପକ୍ଷରୁ ହାର୍ଦ୍ଦିକ ହରମନପ୍ରୀତ ସିମରନଜିତ ଗୋଲ୍ ସ୍କୋର କରିଛନ୍ତି। ଏ ମ୍ୟାଚ୍ ଜିତିଲେ ଟୋକିଓ ଅଲମ୍ପିକ୍ସରେ ଭାରତ ବ୍ରୋଞ୍ଜ ମେଡାଲ ପକ୍କା କରିବ। ସେପଟେ ପୁରୁଷ ହକିର ଫାଇନାଲ ଅଷ୍ଟ୍ରେଲିଆ ଏବଂ ବେଲଜିୟମ ମଧ୍ୟରେ ହେବ। ଏହାର ଭିତରେ ଯେଉଁ ଖବର ଆସୁଛି, ଯେଭଳି ଭାବରେ ପ୍ରଥମରୁ 1-0 ଗୋଲ୍ରେ ଆଗୁଆ ରହିଥିଲା ଜର୍ମାନୀ, କିନ୍ତୁ ଦ୍ୱିତୀୟ କ୍ୱାର୍ଟର ଖେଳର ପ୍ରଥମରୁ ଭାରତ ଗୋଲ୍ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଥିଲା। ପରେ ଜର୍ମାନୀ ଆଉ 2 ଗୋଲ୍ ଦେଇ 3-1 ଆଗୁଆ ରହିଥିଲା, ହେଲେ ଭାରତୀୟ ଟିମ୍ ଜୋରଦାର କମ୍ବ୍ୟାକ୍ କରିଛି, ପ୍ରତ୍ୟାବର୍ତ୍ତନ କରିଛି। ଲଗାତାର 2 ଗୋଲ୍ ସ୍କୋର 3-3 ଗୋଲ୍ରେ ସମାନ ସ୍ଥିତିକୁ ନେଇ ଆଣିବାରେ ସଫଳ ହୋଇଛି ଭାରତ। ମ୍ୟାଚ୍ ବର୍ତ୍ତମାନ 3-3 ବରାବର ରହିଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ୍ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ। ସଞ୍ଜୀବନୀ ଏ ଶର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।